ଆପଣଙ୍କ ପାଇଁ ନାଟକ ଲେଖା ହେବ? ମୋର ଡିମାଣ୍ଡ କ'ଣ? ଯଦି କୌଣସି ଓନର୍ ଯଦି ଚାହିଁଲେ ମୁଁ ରହିଲି, ନହେଲେ ମୁଁ ରହିବି। ମ୍ୟାନେଜର ହେଉଛନ୍ତି ଖଳନାୟକ। ନାଇଁ ନାଇଁ, ମେ ବି ହେଇପାରନ୍ତି। ସେମିତି ଦେଖନ୍ତୁ, ସେମିତି ଦେଖନ୍ତୁ, जो गया सो गया। କିନ୍ତୁ ଖଣ୍ଡଗିରି ମଞ୍ଚରୁ କାହିଁକି ଆପଣଙ୍କୁ ବାହାର କରିବା ପାଇଁ ଗୋଟେ ପ୍ଲାନ୍ ହେଇଥିଲା? ଆପଣଙ୍କର ଭୁଲ କ'ଣ ଥିଲା? ରେସିଂଟା କରିବା ପାଇଁ କ'ଣ କ'ଣ ଭଲ କରିଛି ନା ଖରାପ କରିଛି, ମୁଁ ବି ନିଜେ ଜାଣିନି। ଦର୍ଶକ ବନ୍ଧୁମାନଙ୍କର ଆଶୀର୍ବାଦ, ଭଲ ପାଇବା, ସିଏ ହିଁ କହିବେ। ମୁଁ ଆସୁଛି। ମାନେ ଆଖଡ଼ା ଆପଣ ବାରମ୍ବାର ହାତ ଯୋଡ଼ୁଛନ୍ତି। ଜ୍ୟୋତିବାବୁ, ଗୋଟେ କଥା କହିବି, ଆପଣ ଖରାପ ଭାବିବେନି। ଆପଣ ବୋଧେ ପୂର୍ବ ଜନ୍ମରେ ନାରଦ, ହଁ, ଥିଲେ ବୋଧେ। ରଙ୍ଗମହଲରେ ଆପଣ ଦେଖିଥିଲେ କଟି କଟି ଡବଲ କଟି, କିନ୍ତୁ ଆଜି କେଶରୀ ଗଣନାଟ୍ୟରେ ଦେଖିବେ ଜଣେ ଖଳନାୟକ, ଯାହାଙ୍କୁ ଆପଣ ଅଲିଉଡ଼ ଜଗତର ଜଣେ ଜଣାଶୁଣା ଅଭିନେତା ଜାଣିଥିଲେ, ଆଜି ଯାତ୍ରା ଜଗତର ଜଣେ ଖଳନାୟକ ଭାବରେ କାମ କରୁଛନ୍ତି। ଆମ ସହିତ ଅଛନ୍ତି ରାଜବୀର ଅଛନ୍ତି, ଆମେ ଆଲୋଚନା କରିବା। ଭାଇ, ଏବେ ରଙ୍ଗମହଲରୁ କେଶରୀ ଯାତ୍ରା ବହୁତ କଠିନ ଆପଣଙ୍କ ପାଇଁ ଥିଲା, କିନ୍ତୁ ଏବେ ଆପଣ ପ୍ରଥମ ରାତି କରିଛନ୍ତି। ପ୍ରଥମ ରାତିରେ ଆପଣଙ୍କର ଅନୁଭୂତି କ'ଣ ରହିଛି? ସର୍ବପ୍ରଥମେ ଓଡ଼ିଶାର ସମଗ୍ର ଦର୍ଶକ ବନ୍ଧୁମାନଙ୍କୁ ମୁଁ ରାଜବୀର ପ୍ରଣାମ ଜଣାଉଛି। ଏଇଟା ଗୋଟେ ନୂଆ ପାର୍ଟି କେଶରୀ। ନୂଆ ପାର୍ଟିରେ ମୁଁ ଯେଉଁ ଡିକ୍ଲାରେସନ୍ କରିଥିଲି, ମୁଁ ଯାତ୍ରା କରିବିନି, ବହୁତ ଗୁଡ଼ାଏ ବି କାମ ଥିଲା। ଦେଖନ୍ତୁ, ସ୍ନେହ ଶ୍ରଦ୍ଧା ଏମିତି ଗୋଟେ ଜିନିଷ, ତା ଆଗରେ ବିଜନେସ୍ ହଉ, ଟଙ୍କା ହଉ, ତୁଚ୍ଛ ପଡ଼ିଯାଏ। ମୁଁ ଯେଉଁ 15 ଦିନ ମାନେ ଡିସାଇଡ଼୍ କରିଦେଇଥିଲି, ନାଇଁ, ମୁଁ କୌଣସି ପାର୍ଟିରେ ରହିବିନି, ଏ ବର୍ଷ ବହୁତ କାମ କରିବାର ଅଛି। ମୁଁ ସେଇ 15 ଦିନ ମାନେ ଗୋଟେ ଜେଲ୍ ଭିତରେ ରହିଲା ଭଳିଆ ମୋତେ ଲାଗିଲା। ଦର୍ଶକ ବନ୍ଧୁମାନଙ୍କର ଏତେ ଢେର ସାରା ଭଲ ପାଇବା, ଯେଉଁଟାକି ଫିଲ୍ମ ପ୍ଲାଟଫର୍ମ ଆଉ ଯାତ୍ରା ପ୍ଲାଟଫର୍ମ ଭିତରେ ଜମିନ ଆସମାନକା ଡିଫରେଣ୍ଟ। ଯାତ୍ରାରେ ମାନେ କେଉଁ ଟାଇପ୍ର ଲୋକମାନଙ୍କର ଭଲ ପାଇବା ମିଳିଛି, ସେଇଟା ମୁଁ ନିଜେ ରିଅଲାଇଜ୍ କରିଛି। ଆପଣଙ୍କ ମିଡ଼ିଆ ଜରିଆରେ ଧନ୍ୟବାଦ ଦେବି ସେ ବ୍ୟକ୍ତିକି, ଯିଏକି ରଙ୍ଗମହଲର ଓନର୍, ଯିଏକି ମୋତେ ପ୍ରଥମ ପାହାଚରୁ ଚଢ଼େଇବାର ସୁଯୋଗ ଦେଇଥିଲେ। ତାପରେ ରହିଲା ପରେ ସେ ଘାରିଲା, ସେଇ ଜିନିଷ ଗୁଡ଼ା ଫ୍ଲାସବ୍ୟାକ୍ରେ ଚାଲିଲା। ନାଇଁ, ମୁଁ ତାପରେ ଡିସାଇଡ଼୍ କଲି, ନାଇଁ, ସେଇ ଟାଇମ୍ରେ ଆମ ଘର ପାଖର ଜଣେ ବ୍ୟକ୍ତି, ଯିଏକି ଦିଲ୍ଲୀପ କୁମାର ସ୍ୱାଇଁ ସାର୍, ଆମ ଗୋଟେ ଏରିଆର ଲୋକାଲ୍ ପାର୍ଟି, ସେ କଣ୍ଟାକ୍ଟ କରିଥିଲେ। ମୁଁ ଏଗ୍ରି ହେଇଥିଲି। ଦେନ୍ ମୋର ବି ଯାହା ସବୁ କଣ୍ଡିସନ୍, ସେ ଏଗ୍ରି ହେଲେ ଆଉ ବହୁତ ସୁରୁଖୁରୁରେ ଚାଲିଛି। ଭାଇ, ଆପଣ ରଙ୍ଗମହଲରେ ଗୋଟେ କଥା କହୁଥିଲେ, ଆପଣଙ୍କର କଣ୍ଡିସନରେ ସବୁ ଫୁଲଫିଲ୍ ହେଲାନି, ସେଇଥିପାଇଁ ଆପଣ ରଙ୍ଗମହଲ ଛାଡ଼ୁଛନ୍ତି। କ'ଣ କ'ଣ ଏବେ କେଶରୀରେ ଆପଣ କଣ୍ଡିସନ୍ କରିଛନ୍ତି? ଦେଖନ୍ତୁ, ଗୋଟେ କଳାକାରର ଗୋଟେ ବ୍ୟକ୍ତିଗତ ସ୍ୱାଧୀନତା ଥାଏ। କିଛି ବ୍ୟକ୍ତି, କିଛି କଳାକାର ହୁଏତ ଟଙ୍କା ପାଇଁ ପାର୍ଟି ଦଳ ବଦଳ କରନ୍ତି। କିଛି କଳାକାର ନିଜର କଣ୍ଡିସନ୍, ଯିଏକି ତାଙ୍କର କଣ୍ଡିସନ୍ ଅନୁଯାୟୀ ଇଏ ସେ ଏଇ ଟାଇପ୍ର ଚଳିବା ଦରକାର, ଏଇ ଟାଇପ୍ର ରହିବା ଦରକାର, ହୁଏତ ସେଇ ଟାଇପ୍ର ଗୋଟେ ପର୍ସନାଲ୍ ସେଇଟା ଗୋଟେ ମ୍ୟାଟର୍, ସେଇ ଟାଇପ୍ର କିଛିଟା ବୋଧେ କମି ହେଇଥିବ। ସେଇଟା ତ ଆଉ ଫ୍ଲାସବ୍ୟାକ୍ କରିପାରିବିନି। କିନ୍ତୁ ଯାହା ବି ହେଉନା କାହିଁକି, ରଙ୍ଗମହଲର ଓନର୍କୁ ମୁଁ ଧନ୍ୟବାଦ ଦେବି ଆପଣଙ୍କ ମିଡ଼ିଆ ଜରିଆରେ, ଯିଏକି ସତ୍ୟ ଜେନା ସାର୍, ସେ ମୋତେ ବହୁତ କୋଅପରେଟ୍ କରୁଛନ୍ତି ଆଉ ମୋର ପ୍ରଥମ ସିଢ଼ି ଚଢ଼ିବାର ସୁଯୋଗ ଦେଇଛନ୍ତି। ଅପ୍ ଟୁ ଖଣ୍ଡଗିରିରେ ବି ତାଙ୍କ ପାର୍ଟି ଜରିଆରେ ମୁଁ ଯାହା ବି ଦର୍ଶକ ବନ୍ଧୁମାନଙ୍କୁ ଏଣ୍ଟରଟେନମେଣ୍ଟ କରାଇ ପାରିଛି। ତେଣୁକରି ଏଗେନ୍ ଆପଣଙ୍କ ମିଡ଼ିଆ ଜରିଆରେ ସତ୍ୟ ଜେନା ସାର୍ଙ୍କୁ ଧନ୍ୟବାଦ ଜଣାଉଛି। ଭାଇ, ଆପଣ ଅଧିକା ଟଙ୍କା ପାଇଁ କେଶରୀକୁ ପଳେଇ ଆସିଲେ? ନାଇଁ ନାଇଁ, ସେମିତି କିଛି ନାହିଁ। ଆପଣ କ'ଣ ଜାଣିଛନ୍ତି ଅଧିକା ଟଙ୍କା ପାଇଁ? ମୁଁ ସେଠି କେତେ ଟଙ୍କା ପାଉଥିଲି, ଏଠି କେତେ ଟଙ୍କା ପାଉଛି, ସେଇଟା ନାହିଁ। ଆକ୍ଚୁଆଲି ମୁଁ ଡିସାଇଡ଼୍ କରିଥିଲି, ମାନେ 5 ମାସ ପରେ ପରେ ମୁଁ ଅଜାଙ୍କୁ କହିଥିଲି, ଅଜା, ମୁଁ ଏଇ ମାସ, ଏଇ ବର୍ଷ ଟିକେ ରେଷ୍ଟ ନେବି। ତାପରେ ବି ସେ ବି ଯେଉଁ ମାନେ ଦୁଇଟା ବହି କଲେ, ସେଥିରେ ଭିଲିଆନ୍ ଭିଲିଆନ୍ ସିଏ ବି ସେମିତି ନାହିଁ। ହୁଏତ ବିଜନେସ୍ ପର୍ପଜରେ ହଉ ୟା କୌଣସି ପର୍ପଜରେ ହଉ, ସେଇଟା ଆମର ଗୋଟେ ବ୍ୟକ୍ତିଗତ ଇଏ ଦଳ। କ'ଣ ଆପଣଙ୍କ ପାଇଁ ନାଟକ ଲେଖା ହେବ? ଓବିୟସଲି ସେଇଟା ଗୋଟେ, ଦେଖନ୍ତୁ, ସବୁ କଳାକାରମାନଙ୍କର ଗୋଟେ ସ୍ୱାଧୀନତା ଥାଏ। ମୋର ଡିମାଣ୍ଡ କ'ଣ? ଯଦି କୌଣସି ଓନର୍ ଯଦି ଚାହିଁଲେ ମୁଁ ରହିଲି, ନହେଲେ ମୁଁ ରହିବିନି। ସେଇଟା ଗୋଟେ ମୋର ବ୍ୟକ୍ତିଗତ କଥା। ତେଣୁକରି ମୋତେ ନେଇ ଏଇ ନାଟକ ତ ମୋତେ ନେଇକି ଲେଖା ହେଇନି, ମୁଁ ପୁଣି କରୁଛି କେମିତି? ସେମିତି କିଛି ନାହିଁ, ସେମିତି କିଛି ମାଇନେ ରଖେନି। ଆପଣଙ୍କର କ'ଣ କଣ୍ଡିସନ୍ ସତ୍ୟ ଜେନା ଫୁଲଫିଲ୍ କଲେନି ଯେ ଆପଣଙ୍କର ମନ ଉଣା? ନାଇଁ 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 ନାଇଁ, ସତ୍ୟ ଜେନା ସାର୍ଙ୍କର, ଏବେ ବି କହୁଛି, ସତ୍ୟ ଜେନାଙ୍କର କୌଣସି ପ୍ରକାର ତ୍ରୁଟି ନାହିଁ। ତ୍ରୁଟି ମାନେ ଦେଖନ୍ତୁ, ବିଭିନ୍ନ ପ୍ରକାର ଜାଗାରେ ବିଭିନ୍ନ ପ୍ରକାର ତ୍ରୁଟି ରୁହେ। ସେଇଟା କାହାକୁ ଏମିତି ମାନେ ଡାଇରେକ୍ଟଲି ଓନରକୁ ଖାଲି ଦୋଷ ଦେଇଦେଲେ ହେବନି। ସିଏ ଯେତିକି କରିଛନ୍ତି ସେ ଠିକ୍ଠାକ୍ରେ, ତାଙ୍କ ପାର୍ଟି ଯେମିତିଆ ବି ଚାଲିଛି, ବହୁତ ଭଲ ଭାବେ ଚାଲିଛି। କିନ୍ତୁ କିଛିଟା କଣ୍ଡିସନ୍, କିଛିଟା ତ୍ରୁଟି, ସେଇଟା ମାନେ ଆପଣଙ୍କ ଏଇ ଜରିଆରେ କିଛି ପ୍ରକାଶ କରିହେବନି। କିନ୍ତୁ ରଙ୍ଗମହଲ is the best party. ଯଦି ଆପଣ କହୁଛନ୍ତି ବେଷ୍ଟ ପାର୍ଟି, ସେ ବେଷ୍ଟ ପାର୍ଟିକୁ ଛାଡ଼ିକି କାହିଁକି ନୂଆ ପାର୍ଟିକୁ ଆସିଲେ? ଦେଖନ୍ତୁ ଜ୍ୟୋତି ବାବୁ, ଆପଣ ବାର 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 କଣ୍ଟ୍ରୋଭର୍ସିରେ ପୁରଉଛନ୍ତି। ମୁଁ କହିଲି ପରା, ମୋର ସେଇଟା ଗୋଟେ ବ୍ୟକ୍ତିଗତ କଥା, ଯେଉଁଟାକି 5 ମାସ ପରେ ପରେ ମୁଁ ଅଜାଙ୍କୁ କହିଥିଲି, "ଅଜା, ମୋତେ ମୁଁ ଏଇ ବର୍ଷଟା ମୁଁ ରହିବି ଆଉ ମୋତେ ଟିକେ କାଇଣ୍ଡଲି ମୋତେ ରେଷ୍ଟ ଦେବେ।" ମୋର ଗୁଡ଼ାଏ ବହୁତ ବି କାମ କରିବାର ଥିଲା। ଭାଗ୍ୟ ବଶତଃ ଦେଖନ୍ତୁ, ବିଧିର ବିଧାନ କେତେବେଳେ କ'ଣ ହେବ କେହି ଜାଣିନାହାନ୍ତି। ମୁଁ ଏଇ ବର୍ଷ ରହିଥାନ୍ତି, ସଡ଼ନ୍ ଆମ ଘର ପାଖର ଲୋକ ଯିଏ ଦିଲୀପ ସାର୍, ସେ ପାର୍ଟି କଲେ, ମୋତେ ଗୋଟେ ଆପ୍ରୋଚ୍ କଲେ। ମୁଁ ବି ବଡ଼ ଭାଇ ହିସାବରେ ମନା କରିପାରିଲିନି, ପଳେଇ ଆସିଲି। ସେମିତି କିଛି ଇଏ ନାହିଁ। ବ୍ୟକ୍ତିଗତ କାରଣ ପାଇଁ କ'ଣ ସତ୍ୟ ଜେନା ଆପଣଙ୍କୁ ରଖିବେନି ବୋଲି କ'ଣ ମନା କରିଥିଲେ? ନାଇଁ ନାଇଁ ନାଇଁ, ମନା କରିନାହାନ୍ତି। ଆଉ ମୁଁ ବି ଆଗରୁ ହିଁ 5 ମାସ ପରେ ପରେ ମୁଁ ବି ମନା କରିଥିଲି। ମନା କରିଥିଲି, ନାଇଁ, ମୁଁ ଏ ବର୍ଷ ମୁଁ ଟିକେ ରେଷ୍ଟ ନେବି, ମୁଁ କହିଥିଲି। ସେ ରେଷ୍ଟଟା କ'ଣ ଗୋଟେ କେଶରୀକୁ ଯିବା ପାଇଁ ରାସ୍ତା କି? ନାଇଁ ନାଇଁ ନାଇଁ, ସେତେବେଳକୁ କେଶରୀ ହେଇଥିଲା କି ନାଇଁ ମୁଁ ଜାଣିନି। କିନ୍ତୁ ମୁଁ କୌଣସି ପାର୍ଟି ସହିତ କଣ୍ଟାକ୍ଟ କରିନଥିଲି। ତାପରେ ଯେତେବେଳେ କେଶରୀ ହେଲା, ଘର ପାଖର ପାର୍ଟି, କାରଣ ମୁଁ ଯେଉଁ ଟାଇମ୍ରେ ରଙ୍ଗମହଲରୁ ବାହାରିଲି, ସେତେବେଳକୁ ଟୋଟାଲ୍ ସବୁ ପାର୍ଟି ଆର୍ଟିଷ୍ଟ ଫାଇନାଲ୍ କରିଦେଇଥିଲେ। ଅଲରେଡ଼ି ଫାଇନାଲ୍ ହେଇଯାଇଥିଲା। ସେତେବେଳକୁ କୌଣସି ପାର୍ଟିରେ ମୋ ପାଇଁ ମାନେ ମୁଁ ବି ଚାହିଁଥିଲେ ବି କେଉଁଠି ରହିପାରିନଥାନ୍ତି। ଯେହେତୁ ଗୋଟେ ନୂଆ ପାର୍ଟି, ଆମ ଘର ପାଖର ପାର୍ଟି, ସବୁଆଡ଼ୁ ସୁବିଧା ମୋତେ ମିଳିବ ବୋଲି ସେ ଯେମିତି ମୋତେ କଣ୍ଡିସନରେ ରାଜି ହେଲା, ଏଗ୍ରି ହେଲି। ଏଡ଼େ ବଡ଼ ପାର୍ଟି ଆପଣଙ୍କୁ ସୁଯୋଗ ମିଳିଥିଲା, ଆପଣ ନୂଆ ପାର୍ଟିକୁ ଆସୁଛନ୍ତି। ଏଡ଼େ ବଡ଼ ପାର୍ଟିକୁ ଛାଡ଼ିକି ନୂଆ ପାର୍ଟିକୁ ଆପଣ ଭରସା କେମିତି କଲେ? ଦେଖନ୍ତୁ, ସମସ୍ତେ ନୂଆରୁ ପୁରୁଣା ହେଇଛନ୍ତି। ଆମେ କଳାକାର ହିସାବରେ ଏଠି ପରିଶ୍ରମ କରିବା, ସେଠି ବି ରହିଥିଲେ ପରିଶ୍ରମ କରିଥାନ୍ତି, ଏଠି ବି ରହିଲେ ବି ସେ ପରିଶ୍ରମ କରିବି। ମାନେ ବଡ଼ ପାର୍ଟି ବୋଲି ଆମେ ପରିଶ୍ରମ କରିବାନି, ନୂଆ ପାର୍ଟି ବୋଲି ପରିଶ୍ରମ କରିବା, ସେମିତି କିଛି ନାହିଁ। ପାର୍ଟି ସବୁ ମାଲିକମାନଙ୍କୁ ସମାନ ଭାବେ ଦେଖିବା ଦରକାର। ଗୋଟେ କଳାକାରର ଧର୍ମ ହେଲା ଏଗ୍ରିମେଣ୍ଟ କଲା ପରେ ପ୍ରାଣ ପ୍ରଣେ ଚେଷ୍ଟା କରିବା ଦରକାର ଯିଏ ସିଏ କେମିତି ଅଭିନୟ ମାଧ୍ୟମରେ ଦର୍ଶକ ବନ୍ଧୁମାନଙ୍କୁ କେମିତି ଖୁସି କରିବ, ମାଲିକ କେମିତି ଖୁସି ହେବ, ମାଲିକ କେମିତି ଦୁଇ ପଇସା ଇନକମ୍ କରିବ। କାରଣ ଦେଖନ୍ତୁ, ବହୁତ ବି କଳାକାର ଅଛନ୍ତି, ମୁଁ ଯାହା ରିଅଲାଇଜ୍ କରିଛି, ଏଗ୍ରିମେଣ୍ଟ କରିଦେଇକି ପଇସା ନେଇ ଆସିଲା ପରେ ମନ ଇଚ୍ଛା ଅଭିନୟ କରନ୍ତି। "ଏ, ମୁଁ ତ ପଇସା ନେଇ ଆସିଲି, ଯେମିତି ଯେମିତି ହେଉଛି ହଉ।" କିନ୍ତୁ ସେଇଟା ମନୋବୃତ୍ତି ରଖିବା ଉଚିତ ନୁହେଁ। କାରଣ ରୁରାଲ୍ ଏରିଆରେ ବହୁତ ମାନେ ଗରିବ ଶ୍ରେଣୀର ଲୋକମାନେ ମୂଲ ଲାଗିକି 500 ଟଙ୍କା ମଜୁରୀ ପାଆନ୍ତି। ସେମାନେ ସେଥିରୁ 300 400 ଟଙ୍କା ବିନିଯୋଗ କରି ଯାତ୍ରା ଦେଖିବା ପାଇଁ ଆସନ୍ତି ଖୁସିରେ। ଆମେ ଯଦି ସେମାନଙ୍କୁ ଏଣ୍ଟରଟେନମେଣ୍ଟ ନ କରିପାରିବା ଆମ ଚରିତ୍ର ଅନୁଯାୟୀ, ତାହେଲେ ଆମେ ସେ ପାର୍ଟିରେ ରହିକି ଗୋଟେ କଳାକାର ହିସାବରେ କିଛି ଲାଭ ନାହିଁ। ତେଣୁକରି ସବୁବେଳେ ମନୋବୃତ୍ତି ରଖିବା ଦରକାର ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ଆପଣ ଦିନେ କହୁଥିଲେ ଯେ ସତ୍ୟ ଜେନା ମୋ ସହିତ ବିଶ୍ୱାସଘାତକତା କଲେ, ମୁଁ ଯେଉଁ କଣ୍ଡିସନରେ ଯାଇଥିଲି ସେ କଣ୍ଡିସନ କିଛି ଫୁଲଫିଲ୍ କଲେନି, ମୁଁ ନିଜେ ଯାଇକି ଘର ସଫା କଲି, ଏସବୁ ଜିନିଷ କହୁଥିଲେ। ଆଜି କହୁଛନ୍ତି ଯେ ମୋର କିଛି ଅଭିଯୋଗ ନାହିଁ। ଏ ଦୁଇଟା କଥାର ଯଥାର୍ଥ କ'ଣ? ମୁଁ ଯେଉଁ କହିଥିଲି, ଦେଖନ୍ତୁ, ବିଶ୍ୱାସଘାତ କଥା ଏଇଟା ନୁହଁ, ବେକାର କଣ୍ଟ୍ରୋଭର୍ସିରେ ପୁରାନ୍ତୁନି। ମୁଁ ଯେଉଁ ଆମେ ଯେଉଁ ଯେଉଁ ଫିଲ୍ଡରେ ଯେଉଁ କାମ କଲୁ, ଓନର କ'ଣ ସେଗୁରା ସବୁ ଜାଣନ୍ତି? ଓନରଙ୍କର ଧର୍ମ ହେଲା ସେ ଦରମା ଦେଇଦେବା, ଦରମା ଦେଇଦିଅନ୍ତି। ସବୁଗୁଡ଼ା ଟେକ୍ନିକ୍ ପରଖିଆ କାମ ମ୍ୟାନେଜର ମାନଙ୍କର। ଓନର ସବୁଥିରେ ଇନକ୍ଲୁଡ଼ିଂ ମ୍ୟାନେଜର ହେଉଛନ୍ତି ଖଳନାୟକ? ନାଇଁ ନାଇଁ, ମେ ବି ହେଇପାରନ୍ତି ସେମିତି। ଦେଖନ୍ତୁ, ସେମିତି ଦେଖ, जो गया सो गया। ବର୍ତ୍ତମାନ ତାଙ୍କ ସହିତ ଭଲ ଲାଗୁଛି ଆପଣଙ୍କୁ ମ୍ୟାନେଜର ଖଳନାୟକ ଭାବରେ କାମ କରୁଥିଲେ? ଦେଖନ୍ତୁ, ବିଭିନ୍ନ ସବୁ ଜାଗାରେ ଯଦି ଓନର ମାନେ ପଇସା ହକ୍ ପଇସା ଦେଉଛନ୍ତି, କଳାକାରମାନଙ୍କୁ ପଇସା ଦେଉଛନ୍ତି, ଦରମା ଦେଉଛନ୍ତି, କର୍ମଚାରୀମାନଙ୍କୁ ଦରମା ଦେଉଛନ୍ତି, ସେମାନେ ମାନେ ଅନେଷ୍ଟଲି କାମ କରିବା ଦରକାର। ଯଦି ଅନେଷ୍ଟଲି କାମ ନ କରିବେ, ଏମିତି ବି ମେ ବି ସବୁ ପ୍ରୋବ୍ଲେମ୍ ହେଇପାରେ। ରାଜବୀର ଏବେ ନୂଆ ପାର୍ଟିକୁ ଆସିଲେ, କେମିତି ପରିଚୟ ବନେଇବେ? କେମିତି ଆପଣ ଭାବୁଛନ୍ତି ଯେ ଆପଣଙ୍କୁ ରଙ୍ଗମହଲରେ କଟି କଟି ଡବଲ କଟି ଏତେ ବଡ଼ ନାଟକ, ଏତେ ବଡ଼ ମଞ୍ଚ ଆପଣଙ୍କୁ ମିଳିଥିଲା, ଏଇ ମଞ୍ଚ ଆପଣଙ୍କୁ କ'ଣ ଦେବ? କେମିତି ପରିଚୟ ଦେବ ଆପଣଙ୍କୁ? ଦେଖନ୍ତୁ, ଗୋଟେ କଳାକାରର ଧର୍ମ ହେଲା ସେ ତା'ର ନିଖୁଣ ଭାବେ କେମିତି ଅଭିନୟ କରିବା ପାଇଁ ସେ ଚେଷ୍ଟା କରିବ। ମୁଁ ତ ଆଜ୍ଞା ପ୍ରାଣପଣେ ଚେଷ୍ଟା କରିବି ଲୋକମାନଙ୍କୁ କେମିତି ମାନେ ଖୁସି କରିବା ପାଇଁ। ତେଣୁକରି ଦର୍ଶକ ବନ୍ଧୁମାନଙ୍କର ଆଶୀର୍ବାଦ, ଦର୍ଶକ ବନ୍ଧୁମାନଙ୍କର ଭଲ ପାଇବା, ସେଇଟା ହିଁ ନିହାତି ଦରକାର। ମୁଁ ଗୋଟେ ସେମିତି ବି ବଡ଼ ଗୋଟେ କଳାକାର ନୁହଁ ଯେ ମୁଁ କହିଦେବି ମୁଁ ସବୁ ଭଲ ଭାବେ କରୁଛି। ମୁଁ ବି ନୂଆ ଯାତ୍ରା ଇଣ୍ଡଷ୍ଟ୍ରିରେ ଗୋଟେ ବର୍ଷ ଯାଇଛି। ତେଣୁକରି ମୁଁ ଚେଷ୍ଟା କରିବି ଭଲ କରିବା ପାଇଁ। ଭାଇ, ମୁଖ୍ୟ କଥା ହେଉଛି, ସବୁବେଳେ ଚର୍ଚ୍ଚା ହୁଏ ଚୁକ୍ତିକୁ ନେଇକି। କେଶରୀରେ କେମିତି ଆପଣ ଚୁକ୍ତି କରୁଛନ୍ତି? କ'ଣ କ'ଣ କଣ୍ଡିସନ୍ ରହିଛି ଆପଣଙ୍କର? ନାଇଁ ନାଇଁ, ମୁଁ ପ୍ରଥମେ କହିଥିଲି 2ଟା ବହି କରିବି। ସେ ସେଇଟାରେ ଏଗ୍ରି ହେଲେ। ଆଉ ଯାହା ଯାହା ସବୁ ମୋର ଯେଉଁ କଣ୍ଡିସନ୍ ଆପଣଙ୍କୁ ନେଇକି ଲେଖା ହେବ? ନା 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 ନା, ସେମିତି କିଛି ନାହିଁ। ମୋର ଯାହା କଣ୍ଡିସନ୍, ସେ ଏଗ୍ରି ହେଇଛନ୍ତି। କାହିଁ ବେକାରେ ମାନେ ଗୋଟେ ଲୋକକୁ ପଛରେ ହଉ ବି ନିନ୍ଦିବା କଥା ନୁହଁ। କାରଣ ପ୍ରାୟ ଲୋକ ଛାତକୁ ଚଢ଼ିଗଲା ପରେ ସିଢ଼ିର ମହତ୍ଵ ଭୁଲି ଯାଆନ୍ତି। କିନ୍ତୁ ଯେଉଁମାନେ ଅନେଷ୍ଟଲି ମାନେ ଶିଷ୍ଟାଚାର, ଯାହାର ସଂସ୍କାର ଅଛି, ସେ କେବେ ପ୍ରଥମ ପାହାଚକୁ କେବେ ଭୁଲିବେନି। ଯିଏ ଭୁଲିଗଲା, ସେ ଜୀବନରେ ରାସ୍ତାରେ କେବେ ଆଗେଇ ପାରିବନି। ଭାଇ, ଆମେ ଶୁଣିଥିଲୁ ଯେମିତି ସତ୍ୟଜେନା କହୁଥିଲେ, ଆପଣ ବେଶୀ ପ୍ରମୋସନ୍ ଟିକେ କରନ୍ତି। ଯେ କେଶରରେ କେମିତି ପ୍ରମୋସନ୍ କରିବେ ଆପଣ? ଦେଖନ୍ତୁ, ପ୍ରମୋସନ୍ କ'ଣ, ଆମେ ଆସୁଛୁ ମାନେ ମିଡ଼ିଆ ବାଲା ସବୁ ଆସିବେ, ସବୁ ଏମିତି ମାନେ ଘୋଘା ହେବ। ସେଇଟାକୁ ଯଦି ପ୍ରମୋସନ୍ ଧରିବେ, ସେ ଯଦି ମୁଁ ଏବେ ଦେଖନ୍ତୁ, ଖଣ୍ଡଗିରିରେ ରଙ୍ଗମହଲ ପଡ଼ିଲା, 18 ଖଣ୍ଡ ମୌଜା ଭିତରେ ମୁଁ ଲୋକାଲ୍। ମୋ ଲୋକମାନେ ସବୁ ପଇସା ଦେଇକି ଯାଉଛନ୍ତି ଦେଖିବା ପାଇଁ। ସିଏ ଯଦି ଯିବେ ଗ୍ରୀନ୍ ରୁମ୍ ଭିତରକୁ, ତାକୁ କ'ଣ ମନା କରିପାରିବି? କାହାକୁ ମନା କରିବି ଆଜ୍ଞା? ଗୋଟେ ବାହାର ଲୋକଟା ଆସିଲେ ମୁଁ ତାଙ୍କୁ କୋଳେଇ ପକାଏ। ଆଉ ସହଜ ସାଙ୍ଗସାଥି ଆସିଲେ ତାଙ୍କୁ କ'ଣ, ମୁଁ ବି ସେତେ ବଡ଼ ଗୋଟେ ଇଏ ହେଇଯାଇନି ଯେ ମୁଁ କାହାକୁ ଗୋଟେ ତୁ ତାକରା କରିକି ଏ ଏଠୁ ବାହାରିଯାଅ, ସେଠି ସିଆଡ଼େ ପଳା। ଇଏ ମୋ ଜୀବନରେ ସେଇଟା ହେଇନି। ମୁଁ ସମସ୍ତଙ୍କ ସାଙ୍ଗେ ମିଳିମିଶି ରହିବା ପାଇଁ ବହୁତ ପ୍ରିଫର୍ କରେ। ରାଜବୀରଙ୍କ ପଛରେ ଏବେ ସେଇ ବାଉନ୍ସର ବୁଲିବେ ଯେ ରାଜବୀର ବହୁତ ସିକ୍ୟୁରିଟି ମେଣ୍ଟେନ୍ କରନ୍ତି? 100%। ଗହଳି ଯେଉଁଠି ହେବ, ଧର ଏଇନା ମଦ ଫଦ ପିଇକି, ମୁଁ ଜାଣିଛି ଲୋକାଲ୍ ଏରିଆରେ ମଦ ଫଦ ପିଇକି ସବୁ ଆସିବେ। ବାଉନ୍ସର, ସେ ବି ଲୋକାଲ୍ ଏରିଆର ବାଉନ୍ସର, ସେ ସମସ୍ତଙ୍କୁ ଜାଣିଛନ୍ତି। ସେ ତାଙ୍କୁ ମାନେ ବୁଝେଇ ବାଝେଇକି ରୋକି ଦିଅନ୍ତି। ଏଇଟା କ'ଣ, ଏଇଟା ତ ଖରାପ କଥା ନୁହଁ, ଏଇଟା ଭଲ କଥା। ଏଇଟା ଆମେ ବାଉନ୍ସର ନେଇକି ଯାଉଛୁ ମାନେ ଗୋଟେ ଯାତ୍ରା ପାର୍ଟି ପାଇଁ ଭଲ ସୁରକ୍ଷା, ଯାତ୍ରା ମାଲିକ ପାଇଁ ସୁରକ୍ଷା, ଗ୍ରୀନ୍ ରୁମ୍ରେ କେମିତି ଶାନ୍ତି ଶୃଙ୍ଖଳାରେ କାମ ଚାଲିବ ସେଇଟା ପାଇଁ ବି ସୁରକ୍ଷା। ଏ ଭାଇ, ଆମେ ଶୁଣିଥିଲୁ ଖଣ୍ଡଗିରି ମଞ୍ଚରୁ ଆପଣଙ୍କୁ ବାହାର କରିବା ପାଇଁ ଗୋଟେ ପ୍ଲାନ୍ ହେଇଥିଲା ଆଉ ସତ୍ୟଜେନା କହିଥିଲେ ଆପଣଙ୍କୁ ବାହାର କରିବେ ବୋଲି। କିନ୍ତୁ ଖଣ୍ଡଗିରି ମଞ୍ଚରୁ କାହିଁକି ଆପଣଙ୍କୁ ବାହାର କରିବା ପାଇଁ ଗୋଟେ ପ୍ଲାନ୍ ହେଇଥିଲା? ଆପଣଙ୍କର ଭୁଲ କ'ଣ ଥିଲା? ଖଣ୍ଡଗିରି ମଞ୍ଚରୁ କାହିଁ, ମୁଁ ସେଇଟା ଜାଣିନି କାହିଁ ମୁଁ। ମାନେ ଆପଣଙ୍କୁ ବାହାର କରିବାର ମେନ୍ ରିଜନ୍ କ'ଣ କ'ଣ ହେଇଥାଇପାରେ ଆପଣ? ନାଇଁ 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 ନାଇଁ, ଦେଖନ୍ତୁ, ଗୋଟେ businessman, he is the very good businessman, ଯିଏକି ସତ୍ୟ ଅଜା। ସେଇ ଯେଉଁ 2ଟା ବହି କଲେ, ଏଇଟା ମେନ୍ ଥିଙ୍ଗ ହେଲା, ସେ ଯେଉଁ 2ଟା ବହି କଲେ, ସେଇଟାରେ ମାନେ ସେମିତି କିଛି ଭିଲିଆନ୍ ସିନ୍ ହିଁ ନାହିଁ ଯେଉଁଟାକି ଆପଣ ବାପା ମାଆଙ୍କୁ ବାଡ଼ଉଛନ୍ତି, ସେ ସିନ୍ ବହୁତ ଭାଇରାଲ ହେଲା, ଲୋକମାନେ ଚେୟାର ଫୋପାଡ଼ିଲେ। ଯେଉଁ ଆପଣ କହିଲେ ବାହାର କରିବାର ପ୍ଲାନିଂ ଥିଲା, ସେମିତି କିଛି ନାହିଁ। ଏରା ସବୁ ବେକାର କେଉଁଠୁ କ'ଣ ଶୁଣିକି ଆସୁଛନ୍ତି। ସେ ଯେଉଁ ଏଇ ଯେଉଁ 2ଟା ବହି ହରିଶ୍ଚନ୍ଦ୍ର ଚାଲିଛି, ଭିଲିଆନ୍ ସିନ୍ ବେଶୀ କିଛି ନାହିଁ। ତେଣୁକରି ସେ ମେ ବି ଭାବିଥିବେ। ଏଇଟା ଜେନେରାଲ ଜିନିଷ। ଏଇନା ଆପଣ ବି ତାଙ୍କ ଜାଗାରେ ହୁଅନ୍ତୁ, ଆପଣ କାହିଁ ଏତେ ଟଙ୍କା ଦେଇକି ଗୋଟେ ଆର୍ଟିଷ୍ଟ ରଖିବେ? କମ୍ ଦାମରେ ଯଦି ହେଇଗଲା ସେ କାମ, ତେଣୁକରି ଏତେ ଟଙ୍କା କାହିଁକି ଇନଭେଷ୍ଟ କରିବେ? ଗୋଟେ ନୂଆ କଳାକାରକୁ କ'ଣ ସବୁ ଚରିତ୍ର ଦେଇ ହେବ କି? ଓବିୟସଲି, ଯଦି ଗୋଟେ କଳାକାର ଯଦି କରିପାରୁଛି, ସବୁ ଚରିତ୍ର ଦେଇ ହେବ, କିଛି ଅସୁବିଧା ନାହିଁ। କାରଣ ମୋତେ ତ ପାଥେଟିକ୍ ରୋଲ୍ ଭଲ କରେ ବୋଲି ମୋତେ ଇଣ୍ଟ୍ରୋଡ୍ୟୁସିଂ କରିଥିଲେ। କିନ୍ତୁ ତାଙ୍କର ବହୁତ ଗୋଟେ ଅଫସୋସ ରହିଗଲା, ସତ୍ୟ ଅଜାଙ୍କର, ପାଥେଟିକ୍ ରୋଲ୍ ମୋତେ ଦେଇପାରିନାହାନ୍ତି। ତେଣୁକରି ମୋତେ ଟ୍ରାକ୍ ସଡ଼ନ୍ ଟ୍ରାକ୍ ଚେଞ୍ଜ ହେଇଗଲା। ଯାହା ହଉ, ଯାହା ବି ହଉ, ଭଗବାନ କୃପାରୁ ସମସ୍ତେ ଭଲରେ ରୁହନ୍ତୁ, ଭଲରେ ଚାଲୁ। ଭାଇ, ଲାଗୁଛି କି ଯେ ଅଜାଙ୍କୁ ଆପଣ ଟିକେ ଧୋକା ଦେଇଦେଲେ? ନା ନା ନା, ସେମିତି କିଛି ଏବେ ପର ଅପରଦିନ ଅଜାଙ୍କ ସହିତ ଦେଖା ହେଇଥିଲି, ଭଲରେ କଥାବାର୍ତ୍ତା, କାହିଁ କିଛି ନାହିଁ। କ'ଣ କହୁଥିଲେ? ହଁ, ମୁଁ ମୁଣ୍ଡିଆ ମାରିଲି, ମୋତେ କୁଣ୍ଡେଇ ପକେଇଲେ। କିଛି ସେମିତି କିଛି ଅସୁବିଧା ନାହିଁ। କହିଲେନି ଯେ ପୂର୍ବର ଅନୁଭୂତି କ'ଣ, ଏବେ କୋଉଠିକି ଯାଉଛୁ? ଗୋଟେ ଗହଳି ଜାଗାରେ ଆମେ ଦେଖା ହେଇଥିଲୁ, ଯେଉଁଟାକି କେଶରୀର ଗୋଟେ ଫଙ୍କସନ୍ ଥିଲା, ଦେଖା ହେଇଥିଲୁ, ବସିକି କଥାବାର୍ତ୍ତା ହେଲୁ। ସେମିତି କିଛି ଆମ ଭିତରେ ଅନାନ୍ତର ନାହିଁ। ମଝିରେ କହୁଥିଲେ ଯେ ସବୁ ତଥ୍ୟ ପ୍ରମାଣ ରହିଛି, ସତ୍ୟ ଜେନାଙ୍କର ରିଭିଲ୍ କରିବି। ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ପାର୍ଟିର ଦେଖନ୍ତୁ, ସମସ୍ତଙ୍କର ଭୁଲ ବାଟଣା ଥାଏ। ଯଦି ସିଏ ତ ଦରମା ଦେଇକି ରଖିଛନ୍ତି, କେଉଁ କର୍ମଚାରୀ ଗୋଟେ ଭୁଲ କରିଦେଲା, ଭଗବାନ ତ ଭୁଲ କରୁଛନ୍ତି, କର୍ମଚାରୀ ଏ କଥା କିଏ ଦେଖୁଛି? ସେମିତି କିଛି ନାହିଁ। ସମସ୍ତେ କଳାକାର କହୁଛନ୍ତି ସତ୍ୟ ଜେନା ଗୋଟେ କଳାକାରକୁ ଗଢ଼ନ୍ତି, ତିଆରି କରନ୍ତି, ଯେ ସେଇ ତିଆରି କାରଖାନାରୁ ଆପଣ ବାହାରିକି ଆସୁଛନ୍ତି, ଆପଣ ଭବିଷ୍ୟତ କେମିତି ଦେଖୁଛନ୍ତି? ଯେତେବେଳେ ଗୋଟେ କଥା କହିବି, ଆପଣ ଖରାପ ଭାବିବେନି। ଆପଣ ବୋଧେ ପୂର୍ବ ଜନ୍ମରେ ନାରଦ ହଁ ଥିଲେ ବୋଧେ। ଆପଣ ସେତିକି ବେଳୁ ଖାଲି ସତ୍ୟ ଅଜା, ସତ୍ୟ ଅଜା। ଆରେ, ତାଙ୍କ ସହିତ ମୋର କିଛି ନାହିଁ କହୁଛି, ସିଏ ସତ୍ୟ ଅଜା, ସତ୍ୟ ଅଜା, ମାନେ ଏମିତି କାହିଁକି କଣ୍ଟ୍ରୋଭର୍ସିରେ ପୁରଉଛି? ତାଙ୍କ ସହିତ ମୋର କିଛି ନାହିଁ। ମୁଁ controversy ପରଦିନ ଆମେ 2 ଜଣ ଯାକ ଦେଖା ହେଲୁ, ଭଲରେ କଥା ହେଲୁ, ସେମିତି କିଛି ନାହିଁ। ମୁଁ ଦେଖନ୍ତୁ, ମୁଁ କେବେ ଡରେନି କି କାହାକୁ ମୁଁ ଏବେ ଏବେ ଆପଣ ଲୁଚେଇବା ପାଇଁ ଚେଷ୍ଟା କରୁଛନ୍ତି ବୋଧେ? ନାଇଁ ନାଇଁ ନାଇଁ, ମୁଁ ଆଗରୁ ଲୁଚେଇ ନା, ମୁଁ କୌଣସି ଜିନିଷ ଲୁଚାଏ ନା କିଛି ଇଏ କରେ। ମୁଁ କହିଲି ପରା, କର୍ମଚାରୀମାନେ ହୁଏତ ଭୁଲ ବାଟଣା କରିଦେଉଛନ୍ତି, ସେଗୁଡ଼ା ଦେଖନ୍ତୁ, ଭଗବାନ ଭୁଲ କରୁଛନ୍ତି ତାଙ୍କୁ, ସେ ଛୋଟ କାଟିଆ ଭୁଲକୁ କ'ଣ ସେଗୁଡ଼ା ଧରାଯାଏ? ସେମିତି କିଛି ନାହିଁ। ମ୍ୟାନେଜର ଭୁଲଟାକୁ ଆପଣ ସତ୍ୟଜେନାକୁ ଜଣେଇ ପାରିଥାନ୍ତେ। ନା ନା ନା, ସେମିତି କିଛି ନାହିଁ। ଛୋଟ କାଟିଆ ଜିନିଷ ଗୁଡ଼ା ବହୁତ ବଡ଼ ଆକାରରେ ନେବାଟା ସେଇଟା ଠିକ୍ ନୁହଁ, ବରଂ ସହିଯିବାଟା ଭଲ। କେଶରୀରେ ଆଜି ରାଜଧାନୀରେ ପ୍ରଥମ ରାତି, ମାନେ ଆଖଡ଼ାରୁ ବାହାରିବା ପରେ ରାଜଧାନୀ ଆପଣଙ୍କ ଏରିଆରେ, ମାନେ ଆପଣ ଜନ୍ମ ରାଜଧାନୀରେ ଆଜି ପ୍ରଥମ ରାତି, ଏକ୍ସପିରିଏନ୍ସ କେମିତି ରହିଲା ପ୍ରଥମ? ତେବେ ଗୋଟେ ଭଲ ଜିନିଷଟା ଆପଣ ମୋତେ ପଚାରିଲେ। ଅନେଷ୍ଟଲି ସବୁ ଲୋକମାନେ ଯେତେକ ଦେଖୁଛନ୍ତି, ତାଙ୍କୁ ଅନେଷ୍ଟଲି ପଚାରିବେ। ଏଇ ଯେଉଁ ନ୍ୟୁଜ୍ଟା ବି ଆପଣ ପୁରା ଲାଇଭ୍ ପୁରା ତାକୁ ଦେଖେଇବେ। ମୋର ଯଦି କ'ଣ ତ୍ରୁଟି ଥାଏ, ଦର୍ଶକ ବନ୍ଧୁମାନେ କହିଲେ ସେଇଟା ମୁଁ ତାକୁ ଆଗାମୀ ଦିନରେ ବହୁତ ମାନେ ତାକୁ ଶିଖିବି କିଛି ଜିନିଷ। ସମସ୍ତେ ତ ଭଲ କହିବେ, କିନ୍ତୁ ମୋର କ'ଣ ଭୁଲ ରହିଲା, କ'ଣ ରହିଲା, ଏଇଟା ଗୋଟେ ବାଇଟ୍ ନିଅନ୍ତୁ, ଯେଉଁଟାକି ମୋତେ ସାହାଯ୍ୟ ମିଳିବ ଯେ ମୁଁ ଆହୁରି ଭଲ ଅଭିନୟ କରିବା ପାଇଁ ଚେଷ୍ଟା କରିବି। ଏତିକି। ଆପଣ ଏଇ ନାଟକରେ ଗୋଟେ ରେପ୍ ସିନ୍ ରଖିଛନ୍ତି, ଏଇଟା ସମାଜକୁ ଗୋଟେ କୁପ୍ରଭାବ ପକେଇବ କି? କ'ଣ କରିବା, ମାନେ ମୁଁ ଯେଉଁ ଚରିତ୍ରଟେ ଅଭିନୟ କରୁଛି ତ ସେଥିରେ ରେପ୍ ସିନ୍ ହିଁ ଅଛି। ମୋତେ ତ ରେପ୍ ସିନ୍ କହିଲେ କାଳ, ମୋତେ ଆସେନି କିଛି। ତଥାପି ମୁଁ ଚେଷ୍ଟା କରିଛି ମାନେ ରେପ୍ ସିନ୍ଟା କରିବା ପାଇଁ। କ'ଣ ଭଲ କରିଛି ନା ଖରାପ କରିଛି, ମୁଁ ବି ନିଜେ ଜାଣିନି। ଦର୍ଶକ ବନ୍ଧୁମାନଙ୍କର ଆଶୀର୍ବାଦ, ଭଲ ପାଇବା, ସିଏ ହିଁ କହିବେ। ମୁଁ ଆସୁଛି। ମାନେ ଆଖଡ଼ା ଆପଣ ବାରମ୍ବାର ହାତ ଯୋଡୁଛନ୍ତି, କିନ୍ତୁ ଜିନିଷ ହେଉଛି ସିନ୍ଟା ଜିନିଷ ହେଉଛି, ଶେଷ କଥା, ଶେଷ ପ୍ରଶ୍ନ ଯେ କେଶରୀରେ କେତେ ବର୍ଷ ପାଇଁ ଆପଣଙ୍କର ଚୁକ୍ତି ହେଇଛି? ସେମିତି କିଛି ନାହିଁ, ମୁଁ ଗୋଟେ ବର୍ଷ ପାଇଁ ଆସିଛି, ସେମିତି ବର୍ଷ ନାହିଁ ବର୍ଷ। ଆଉ କୋଉଠିକି ଯିବା ପାଇଁ ଇଚ୍ଛା ଅଛି? ନାଇଁ, ଦେଖନ୍ତୁ, କେତେବେଳେ କ'ଣ ହେବ, ମୁଁ ତ ଆଜି ବଞ୍ଚିଛି, କାଲି ମରିଯିନି ବୋଲି କିଛି ଗ୍ୟାରେଣ୍ଟି ଅଛି? ଯେଉଁମାନେ ବର୍ଷକରୁ ଅଧିକା ଯେଉଁ ଏଗ୍ରିମେଣ୍ଟ କରନ୍ତି, ସେଇଟା ବେକାର ଜିନିଷ। କେତେବେଳେ କ'ଣ ହେବ କେହି ଜାଣିନାହାନ୍ତି। ତେଣୁକରି ମୁଁ ଗୋଟେ ବର୍ଷ ପାଇଁ ଆସିଛି, ତାପରେ ଦେଖାଯାଉ। ମାନେ ତାପରେ ବି ଆପଣଙ୍କର ପ୍ଲାନ୍ ଅଛି ଆଉ କୋଉଠିକି ଯିବା ପାଇଁ? ନା ନା, ପ୍ଲାନ୍ ଅଛି କି ନାହିଁ ସେଇଟା ସମୟ କହିବ। 27-28 ପାଇଁ ଏବେ ବହୁତ ନାଟକ ଆରମ୍ଭ ହେଇଗଲାଣି, ତିଆରି ହେଇସାରିଲାଣି ନାଟକ। ରାଜବୀରଙ୍କ ପାଇଁ କୋଉଠି ତାଙ୍କ ଆଶୀର୍ବାଦ ହେବ, ତାହେଲେ ଏ କେଶରୀରେ ବି ମୋ ମୋତେ ଇମ୍ପୋର୍ଟାଣ୍ଟ ଦେଲା ଭଳିଆ ନାଟକ ହେବ। ଯେ ଆପଣ କହୁଥିଲେ ନାଣ୍ଡୁ ବାବୁ ଆପଣଙ୍କୁ ଫୋନ୍ କରିଥିଲେ ଯେ ତୁଳସୀ ଯିବା ପାଇଁ, କିଛି ପ୍ଲାନ୍ ରହିଛି କି? ନା ନା, ପ୍ଲାନ୍ ଯେତେବେଳେ ଫୋନ୍ କରିଦେଲେ, ଯେତେବେଳେ ଆମେ କଥାବାର୍ତ୍ତା ହେଇଥିଲୁ, ସେତେବେଳେ କିଛି କିଛି ସେମିତି ପ୍ଲାନ୍ ନଥିଲା। ହେଲା, ନାଣ୍ଡୁ ବାବୁ ସହିତ ମୁଁ କଥା ହେଇଥିଲି, ଯେତେବେଳେ କହିଲେ ଯଦି ସେଠୁ ଆସିବୁ ମୋତେ ଜଣେଇବୁ। ତାପରେ ସେ ଇଲେକ୍ସନ୍ ଇଏରେ ବ୍ୟସ୍ତ ଥିଲେ, ସେମିତି କିଛି ଆଉ ମୁଁ ତାଙ୍କ ସହିତ ଡିସ୍କସନ୍ କରିପାରିନି। ଏବେ ମିଡ଼ିଆରେ ରିଭିଲ୍ କରିବା ପାଇଁ ଚାହୁଁନାହାନ୍ତି? ନା ନା ନା, କିଛି ସେମିତି ନାହିଁ। ଯେତେ ହେବ ମୁଁ ଆସୁଛି, ଆଉ ଲଗାନ୍ତୁନି। ହେଲା, ଖାଲି ସେତିକି ବେଳୁ ଖାଲି ସତ୍ୟ ଅଜା, ସତ୍ୟ ଅଜା କହି ଅଜା ଜମା ଆପଣ ଇଏ କରିବେନି। ଏଇଟା ଗୋଟେ ନାରଦ ହେଲା, କଳିଯୁଗରେ ନାରଦ ଥିଲା, ଖାଲି ପାଟିତୁଣ୍ଡ ଲଗେଇବାକୁ ବସିଛି ଆସି। ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲୁ, ଆମ ସହିତ ଯାତ୍ରା ଅଭିନେତା ରାଜବୀର ରହିଥିଲେ। କିନ୍ତୁ ବଡ଼ କଥା, ବାସ୍ତବରେ ଯେଉଁ ଚର୍ଚ୍ଚା ଆଲୋଚନା ହେଉଥିଲା ଯେ ରଙ୍ଗମହଲ ଛାଡ଼ିବାର କାରଣ କ'ଣ, ଏବେ ଯେହେତୁ କେଶରୀରେ ଆସିଛନ୍ତି, ପ୍ରଥମ ଆଜି ଆଖଡ଼ାରୁ ବାହାରିବା ପରେ ପ୍ରଥମ ରାତି ଆଜି ରାଜବୀରଙ୍କର କେଶରୀ ଗଣନାଟ୍ୟର। କିନ୍ତୁ ବାସ୍ତବରେ ସିନେମା ଜଗତରୁ ଯାତ୍ରା ଜଗତର ଇଏ ଚର୍ଚ୍ଚିତ ଚେହେରା କେତେ ଲୋକମାନଙ୍କ ମନକୁ ଛୁଞ୍ଚି, ତାର ରହିଲା ଅପେକ୍ଷା। ଭୁବନେଶ୍ୱରରୁ ସତ୍ୟଜିତଙ୍କ ସହିତ ଜ୍ୟୋତି ପଟ୍ଟନାୟକ, ଓଡ଼ିଶା 24 ଲାଇଭ୍।